ଆମ୍ବ ଟାଙ୍କୁଆର ଯାଉ ଖାଇକି ଦୁଇ ଜଣଙ୍କ ମୃତ୍ୟୁ ହେବା ଏବଂ ଛଅ ଜଣ ଗୁରୁତର ହେବା ଗୋଟିଏ ବଡ଼ ଅପଡ଼େଟ୍ ଏହା ବର୍ତ୍ତମାନ ସମୟରେ ବ୍ରହ୍ମପୁର MKCGରେ ଅଛନ୍ତି। ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ମାଣ୍ଡିପଙ୍କା ଗାଁରେ। ଆପଣ ଦେଖୁଛନ୍ତି ଯେ ବ୍ରହ୍ମପୁର MKCGର ମେଡ଼ିସିନ୍ ୱାର୍ଡ଼ରେ ଛଅ ଜଣ ଗୁରୁତରକୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ଏହାରି ଭିତରେ ଆଠ ଜଣ ଯେହେତୁ ଆମ୍ବ ଟାଙ୍କୁଆର ଯାଉ ଖାଇଥିଲେ ଏବଂ ଯାହାରି ଫଳରେ କି ଅସୁସ୍ଥ ହୋଇଥିଲେ ଏବଂ ସେହି ଆଠ ଜଣରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଥମେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି, ତାପରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି ଏବଂ ଆଉ ଅନ୍ୟ ଛଅ ଜଣ ସମସ୍ତେ ମଧ୍ୟ ଚିକିତ୍ସିତ ହୋଇଛନ୍ତି। ଆମେ ଆଲୋଚନା କରିବା ଆମ୍ବ ଟାଙ୍କୁଆ ଏମାନେ କେବେଠାରୁ ଖାଉଛନ୍ତି ଏବଂ ଆମ୍ବ ଟାଙ୍କୁଆ ଖାଇବାର କାରଣ କ'ଣ ଏବଂ କ'ଣ ପାଇଁ ଏଇଭଳି ସ୍ଥିତି ହେଲା। ଏଭଳି ପୂର୍ବରୁ ଏମିତି ସ୍ଥିତି ହୋଇଥିଲା କି ଆମ୍ବ ଟାଙ୍କୁଆ ଆପଣମାନେ କେବେଠୁ ଖାଉଛନ୍ତି? ପୂର୍ବକାଳରେ ଖାଉଥିଲୁ ସାର୍, ଏବେ ବର୍ତ୍ତମାନ କେତେ ବର୍ଷ ହେଲା ଆମେ ଛାଡ଼ିଥିଲୁ। ଏଇ ମାଆ ଯାକ କେଉଁଠାରୁ ପାଇଲେ ସେମାନେ ନାଇଁକି ଆମ୍ବ ଟାଙ୍କୁକୁ? ତାପରେ ଗୋଟେ ଆମ୍ବ ଟାଙ୍କୁଆର ଯାଉ ଖାଇଲେ ଆମ୍ବ ଟାଙ୍କୁଆର ଯାଉର ପ୍ରୋସେସିଂଟା କେମିତି ତାକୁ ପ୍ରସ୍ତୁତ କର? ଆଉ ଯାଉ ବୋଲେ ଦୁଇ ପ୍ରକାର ସାର୍, ଆମେ ନାଇଁକି ଆଉ ଇଏ ମାଣ୍ଡିଆ ଯାଉ ବୋଲୁ, ତାପରେ ଟାଙ୍କ ଯାଉ ମଧ୍ୟ ବୋଲୁ। ମାଣ୍ଡିଆ ଯାଉ ନାଇଁ ସଦା ସର୍ବଦା ଖାଇଲେ ଆମକୁ ଦେହ ପ୍ରତି ଭଲ ହେଉଛି, ଟାଙ୍କ ଯାଉ କେତେଟା ନାଇଁକି ଆମ ପାଇଁ ନାଇଁକି ଟିକେ ବୋଲେ ଖାଦ୍ୟ ଭିତରେ ନାଇଁକି ସେ ନାଇଁକି ଟିକେ ଅଲଗା ଖାଦ୍ୟ ଆକା ବୋଲୁ, ଟିକେ ଲୋକମାନଙ୍କ ପାଇଁ ଟିକେ ପସନ୍ଦ ନାହିଁ। ପସନ୍ଦ ନ ହେଲେ ସୁଦ୍ଧା ନାଇଁକି ମାଆମାନଙ୍କର ତ ସେମାନଙ୍କର ଅଭ୍ୟାସ ଗୋଟେ, ଆଉ କେତେ ଦିନ ବର୍ଷ ତଳେ ନାଇଁ ଯେଉଁ ଟାଙ୍କୁଆ ଯାଉ କଲ, ଏ ଟାଙ୍କୁଆ ଯାଉ ଜଣଙ୍କ ଘରେ କରିଥିଲ ନା ଏ ଯେଉଁ ଛଅ ଆଠ ଜଣ ଖାଇଲେ ସମସ୍ତଙ୍କ ଘରେ ହେଇଥିଲା? ଗୋଟେ ଘରେ ନାଇଁ, ସେ ଏମିତି ମାଆ ଯାକ ଯାଇକି କୁଟାକୁଟି କରୁଥିଲେ, ତାପରେ ନାଇଁ ସେଇଟା ପାଣିରେ ରଖାଯିବ, ରଖିଲା ପରେ ନାଇଁକି ସେଇଟା ନାଇଁକି ତାଙ୍କର ମଇଳା ଅଂଶ ଗଲେ ନାଇଁ ଖାଦ୍ୟ ରୂପେ ବ୍ୟବହାର କରାଯିବ। ଆଉ ଟାଙ୍କୁ ଯାହା ଖାଇବାର ନିହାତି ଦରକାର, ସତ ଫଳରେ ଆମେ ନାଇଁକି କେତେ ଲୋକ ନାଇଁ କେମିତି ପରିବର୍ତ୍ତନ ଅନୁସାରେ କେତେ ଖାଉନାହାନ୍ତି ଏମାନେ, ଆଉ ଆଗ ତ ଖାଇଲେ ଟାଙ୍କୁ ଯାଉ କରି କିଛି ହେଲାନି। ଯେଉଁ ଗୋଟେ ଘରେ ଗୁଣ୍ଡ କରାହେଇଥିଲା ସେ ଗୁଣ୍ଡକୁ ଆଣିକି ସମସ୍ତେ କରିକି ଖାଇଲେ? ହଁ, ସେ ଗୁଣ୍ଡକୁ ଗୋଟେ ଘରେ ଏମିତି ଗୁଣ୍ଡ କରାହେଇଥିଲା, ଆଉ ଗୁଣ୍ଡ କରିକି ନାଇଁକି ସେଇଟା ନାଇଁକି ପାଣି ରଖାହେଇଥିଲା, ଛାଣିଲେ ସେଇଟା ଛାଣିଲା ପରେ ନାଇଁକି ଯାଉ କରାହେଇଥିଲା। ଯାଉ ହେଇଥିଲା ସମସ୍ତଙ୍କ ଘରେ ହେଇଥିଲା? ହଁ, ସମସ୍ତଙ୍କ ଘରେ ହେଇଥିଲା, ସେମାନେ କିଛି ହେଇନାହାନ୍ତି, ପିଲା ଜିଲ୍ଲା ହଉ କି ବାପା ମା' ହଉ ଯିଏ ହଉ। ଆଉ ଚାରିଦିନ ଗଲା ପରେ ଯେଉଁଟାକି ଅଳ୍ପ ଅଂଶ ଥିଲା ସେଇଟା ଗୋଟେ ଜାଗାରେ ନାଇଁ ଟାଟାରେ ରଖାହେଇଥିଲା, ସେ ଟାଟିଆରେ ନାଇଁ ରଖାହେଇଥିଲା, ଯେତେବେଳେ ସେଇଟା ନାଇଁ ଶୁଖେଇବା କଥା ତା'ର ନିୟମ ଟାଙ୍କୁର, ସେମାନେ ନ ଶୁଖେଇକି ନା ଗୋଟେ ଜାଗାରେ ରଖିଦେଲେ ସେଇଟା ନାଇଁ ପିମ୍ପି ବସିଥିବ କି ତା'ର ପୁଚୁକା ହେଇଥିବ କି ଆମେ କହିପାରିବାନି। ସେଇଟା ନାଇଁକି ମାଆ ଯାକ ତ ତାଙ୍କର ଅଭ୍ୟାସ, ଯେମିତିକି ମଦୁଆ ଲୋକ ମନେକର ମଦ ସେମାନେ ତାଙ୍କ ଦେହ ପ୍ରତି କ୍ଷତିକାର ହେଲେ ସୁଦ୍ଧା ମଦ ପିଉଛନ୍ତି, ସେ ଅନୁସାରେ ସେମାନେ କ୍ଷତି ଜାଣିଥିବେ, ହୁଏତ ସେମାନେ ଲୋଭରେ ସେମାନେ ନାଇଁକି ଖାଦ୍ୟକୁ ଲୋଭରେ ସେମାନେ ଗୋଟେ ଦେଖିଦେଲେ ଆଉ ଗୋଟେ ଯେଉଁ ମଇଳା ଜିନିଷ ରଖାହେଇଥିଲା ସେ ମଇଳା ଜିନିଷ ଗୁଡ଼ିକ ଜଣେ ରୋଷେଇ କଲା ନା ଆଠ ଜଣ ଆଠ ଜଣଙ୍କ ଘରେ ରୋଷେଇ ହେଲା? ସାର୍, ସେଇଟା ନାଇଁକି ସେଇଟା ରୋଷେଇ ହେଇନି, ଆଉ ସେଇଟା ନାଇଁକି ଭାଜା ହେଲା, ହେଲା ଭାଜିଲେ ତାପରେ ଚିନି ଫିନି ମିଶେଇକି ନାଇଁ ଅଲଗା ଅଲଗା ରୋଷେଇ ହେଲା ନା ଗୋଟେ ଘରେ ଗୋଟେ ଜାଗାରେ? ସାର୍, ଗୋଟେ ଜାଗାରେ ରୋଷେଇ ହେଲା, ତାପରେ ନାଇଁକି ମାଆମାନଙ୍କୁ ନାଇଁକି ସେ ଆଉ ଗୋଟେ ତା'ର ନାଇଁ ନଣନ୍ଦି ବୋଲିକି ସେ ଗୋଟେ ଜାଗାରେ ଏମିତି ରାନ୍ଧିଲା, ରାନ୍ଧିଲା ପରେ ଏମାନେ ସମସ୍ତେ ତାଙ୍କର ଭାଉଜ ଯାକ ଏମାନଙ୍କୁ ଡାକିଲା, ତାପରେ ଖାଇଲେ, ଖାଇଲା ପରେ ନାଇଁକି ଏମାନେ ନାଇଁ କେତେ ଜଣ ନାଇଁକି କାମକୁ ଯିବା ଲୋକ ନାଇଁ ଅଳ୍ପ ଟିକେ ଖାଇକି ଗଲେ, ତାପରେ ଯିଏ କି ରାନ୍ଧିଥିଲା କିଏ କି ସିଝେଇଥିଲା ସେ ଝିଅ ଆଉ ଜଣେ ନାଇଁକି ଯିଏ କି ମୃତ୍ୟୁ କଲା ଆଉ କାଲି ସେ ନାଇଁକି ଦୁଇ ଜଣ ମିଶିକି ନାଇଁକି ଖାଇଲେ ଶେଷ ଯାଏ, ଯିଏ କି ରାନ୍ଧିଥିଲା ସେ ମଧ୍ୟ ନାଇଁକି ଆଜି ମୃତ୍ୟୁ ମହନାରେ, ଆଉ ସେ ମଧ୍ୟ ଜାଣିନି କି ଏଇଟା ନାଇଁ ବିଷାକ୍ତ ପ୍ରତିକ୍ରିୟା ସବୁ କାଲି ଦେଖାଗଲା ନା ପରଦିନ? ପରଦିନ ଦେଖାଗଲା ସାର୍, କାଲି ଅଧିକ ଦେଖାଗଲା, ତାପରେ ଆଉ ଟିକେ କମିଲା, ତାପରେ କେତେଟା ଆମେ ନାଇଁକି ଆମ୍ବିଳି ଫାମ୍ବିଳି ଦେଲୁ ଜାଣିନା, ତେନ୍ତୁଳି ଆମ୍ବିଳି ଦେଲୁ, ତାପରେ କମିଗଲା, ତାପରେ ଆଜି ରାତି ଭିତରେ ନାଇଁକି ସେଇଟା ନାଇଁକି ଆଉ ଅଧିକ ହେଇଗଲା, ତାପରେ ଅଧିକ ହେଇଯିବାର ନାଇଁକି ଆମେ ନାଇଁକି ଆଉ ବାଉଣିଆ ଆମର ଇଏ କ'ଣଟା ମେଡ଼ିକାଲ ଅଛି ସେଇ ପାଖକୁ ନେଲୁ, ସେଠି ନାଇଁକି ଆଉ କୌଣସି ଔଷଧ ତାଙ୍କୁ ଆଉ ଆଙ୍କରକୁ ଟ୍ରିଟମେଣ୍ଟ କରିବା ପାଇଁ ଔଷଧ ନାହିଁ, ସେଥି ସକାଶେ ନାଇଁକି ଆଉ ସେମାନେ ବ୍ରହ୍ମପୁରକୁ ଏଫଆଇଆର୍ କଲେ, ଆମେ ବ୍ରହ୍ମପୁର ନାଇଁକି ଏମାନଙ୍କୁ ସମସ୍ତଙ୍କୁ ଧରିକି ଆଇଲୁ, ସେଥିମଧ୍ୟରେ ଆମର ମୋର ସ୍ତ୍ରୀ ମଧ୍ୟ ନାଇଁ ଟୁଣ୍ଡିମା ଯିଏ ପୀଡ଼ିତ ଅଛି ଆଉ ମୁଁ ଧରିକି ମଧ୍ୟ ଆସିଛି। ଆଉ ଆମେ ଆଲୋଚନା କରୁଥିଲେ ଏ ବ୍ୟକ୍ତି ହେଉଛନ୍ତି ଆଙ୍କର ଧର୍ମପତ୍ନୀ, ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି, ବିଶେଷ କରିକି ଛଅ ଜଣ ଯେତେବେଳେ ଗୁରୁତର ଅଛନ୍ତି, ଜଣଙ୍କୁ ବର୍ତ୍ତମାନ ସମୟରେ ICUକୁ ମଧ୍ୟ ଭର୍ତ୍ତି କରାଯାଇଛି, ଅନ୍ୟ ପାଞ୍ଚ ଜଣ ମେଡ଼ିସିନ୍ ୱାର୍ଡ଼ରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଏହାରି ଭିତରେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୋଟ ଆଠ ଜଣ ସେ ଆମ୍ବ ଟାଙ୍କୁଆର ଯେଉଁ ମଇଳା ଅଂଶ ରହିଥିଲା ସେହି ଅଂଶକୁ ଖାଇଥିଲେ ଏବଂ ଆଦିବାସୀ ସମ୍ପ୍ରଦାୟର ଗୋଟେ କଥା ଅଛି ଯେ
से माने जहाँ भी रोष करती से माने बांटी कुंटी की खाइबे एवं सेथिपाई हुए तो तार परिणाम आज एया होई पारे जे आंब टांकुआ जणे रोषे कला एवं अन्य आठ जन को मध्य देला जहारि फल कि समस्ते मध्य असुस्थता अनुभव कले पार्श्व प्रतिक्रिया देखा देला एवं जहारि फल कि ए जो वर्तमान समय रे स्थिति देखुं आपण देखुं मेडिसिन उन्नआडर मो सहयोगी सत्य चित्र देखाउं समस्ते महिला मान अछंती चिकित्सित होउछंती एवं समस्ते मध्य असुस्थ अनुभव करुछंती एवं डॉक्टर मध्य जेंभली भाव से मानकु चिकित्सित करुछंती जेमति कि मांडिया जाऊ खाउछंती बा आंब टांकुआ रो जाऊ खाउछंती किंतु आंब टांकुआ रो जाऊ रो जो मैला अंश अछि ताहा मध्य खाइबारु एभली मध्य स्थिति होइछि बोली जहां आम आलोचना करथुलु। ब्रह्मपुर MKCG मेडिसिन परिसर रु कैमरा पर्सन सत्यंग सहित पीताम्बर नाहक अर्गस न्यूज। जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।